ଗୋଟିଏ ସମୟରେ ଏକ ଅଜବ ପକ୍ଷୀ ଥିଲା। ନଦୀ ତଟରେ ସେ ବରଗଛ ପାଖରେ ରହୁଥିଲା। ତାର ଗୋଟିଏ ଶରୀର ହେଲେ ଦୁଇଟି ମୁଣ୍ଡ। ସେ ପକ୍ଷୀଟି ଦୁଇଟି ମୁଣ୍ଡରେ ଖାଏ, ହେଲେ ପେଟ ଗୋଟିଏ। ଦିନେ ବୁଲୁ ବୁଲୁ ପକ୍ଷୀର ଗୋଟିଏ ମୁଣ୍ଡ ଗୋଟେ ଲାଲ ସୁନେଲି କଲରର ଫଳଟିଏ ଦେଖିଲା। ତାକୁ ସେ ଖାଇଲା। ଭାରି ସ୍ୱାଦିଷ୍ଟ ଥିଲା। ସେ କହିଲା, ଆରେ ବା, ଏମିତି ସୁଆଦିଆ ଫଳ ତ ମୋ ଜୀବନରେ ପ୍ରଥମ ଥର ପାଇଁ ଖାଇଲି। ଆର ମୁଣ୍ଡଟି କହିଲା, ବଢିଆ ଫଳ, ମତେ ଟିକେ ଦବୁ, ମୁଁ ବି ଖାଇବି। କାହିଁକି? ଆମର ବା ଗୋଟିଏ ଶରୀର, ମୁଁ ଖାଇଲେ ପେଟ ପୁରିବ, ତୁ କାହିଁ ଖାଇବୁ? ନାଇଁ, ଟିକେ ସୁଆଦଟା ଜାଣିଥାନ୍ତି। ନାଇଁ, ମୁଁ ତତେ ଦେଇପାରିବିନି। ଆର ମୁଣ୍ଡଟି ମନ ଦୁଃଖରେ ରହିଲା। ଏମିତି କିଛି ଦିନ ବିତିଗଲା ପରେ ଆର ମୁଣ୍ଡଟି ମନ ଦୁଃଖରେ ଥାଏ ଗୋଟେ ବିଷାକ୍ତ ଫଳ ଦେଖିଲା। ସେ କହିଲା, ଏ ଫଳଟିକୁ ମୁଁ ଖାଇବି। ନାଇଁ, ତାକୁ ଖା ନା, ଖାଇଲେ ଆମେ ମରିଯିବା। କାହିଁକି? ସେଦିନ ତୁ ଯୋଉ ମତେ ଆର ଫଳଟା ଦେଇନଥିଲୁ? ଏହା କହି ସେ ରାଗରେ ଫଳଟି ଖାଇଦେଲା। ପକ୍ଷୀଟି ସେଇଠି ଛଟପଟ ହେଇ ମରିଗଲା। ଏଥିରୁ ଆମେ ଶିକ୍ଷା ପାଉଛେ, ଭଲ ଜିନିଷ ସମସ୍ତଙ୍କ ସାଙ୍ଗରେ ବାଣ୍ଟିବା ଉଚିତ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଆହୁରି କେମିତି ଭଲ କରିବୁ ସେଥିପାଇଁ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।